ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ନିଶା କାରବାର ବଢ଼ି ବଢ଼ି ଚାଲୁଥିବା ବେଳେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବାରମ୍ବାର ଜିଲ୍ଲାରେ ମଦ, ଅଫିମ, ଗଞ୍ଜେଇ ଆଦି ନିଶାଦ୍ରବ୍ୟ ଚାଲାଣ ହେଉଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ଏବେ ଖୁଲମ ଖୁଲ୍ଲା ଅଫିମ ଚାଷ ମଧ୍ୟ ହେଉଥିବାର ଦେଖିବାକୁ ମିଳିଛି। ତେବେ ଅଫିମ ଚାଷ ହେଉଥିବାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହଜାର ହଜାର ଅଫିମ ଗଛ ନଷ୍ଟ କରିଥିବାର ସୂଚନା ମିଳିଛି। ଏପରି କିଛି ଘଟଣା ମୟୂରଭଞ୍ଜ ଜିଲ୍ଲାର ଯଶପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଯଶୀପୁର ଥାନା ଅନ୍ତର୍ଗତ ଠାକୁରଗଡ଼ା ଗ୍ରାମରେ ପ୍ରାୟ 21 ଡେସିମିଲ ଜାଗାରେ ଅଫିମ ଚାଷ ହୋଇଥିବାର କୌଣସି ସୂତ୍ରରୁ ପୋଲିସ ଖବର ପାଇ କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାରଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ କରାଯାଇ 13,000 ଅଫିମ ଗଛ ନଷ୍ଟ କରାଯାଇଥିବାର ଜଣାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏଇ କିଛି ଦିନ ପୂର୍ବରୁ ଯଶୀପୁର ଥାନା ପୋଲିସ ପେଟ୍ରୋଲିଂ ସମୟରେ ଗୋଟିଏ ସୁଇଫ୍ଟ ଡିଜାୟାର କାର୍ ଭର୍ତ୍ତି ଗଞ୍ଜେଇ ଜବତ କରିଥିଲା ବେଳେ କିଛି ଦିନ ବ୍ୟବଧାନରେ ପୁଣି ଏକ ବିଳାସପୂର୍ଣ୍ଣ ଟୟୋଟା ଫର୍ଚୁନର କାର୍ ସହିତ ପ୍ରାୟ 360 କେଜି ଗଞ୍ଜେଇ ଜବତ କରିଥିଲା ଯଶୀପୁର ଥାନା ପୋଲିସ।